ନାଇଁ ନିଶ୍ଚିନ୍ତ ଭାବରେ ଆମର ଯେହେତୁ ମୁଁ ତ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି ସେ ଶୀଘ୍ର ସୁସ୍ଥ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମର ଦେଖନ୍ତୁ ସବୁ ହେଭି ୱେଟ୍ ମାନେ ମଇଦାନରେ ଏବେ ଅଛନ୍ତି ଆମେ ନିଶ୍ଚିନ୍ତ ଭାବରେ ଏଥର ଭଲ ପ୍ରଦର୍ଶନ କରିବୁ ବୋଲି ମୁଁ ବହୁତ ଆଶାବାଦୀ ଅଛି ଆମର ମହିଳା କଂଗ୍ରେସ ଟିମ୍ ଦେଖନ୍ତୁ ଛାତ୍ର କଂଗ୍ରେସ ଦେଖନ୍ତୁ ଯୁବ କଂଗ୍ରେସ ଦେଖନ୍ତୁ ଏବଂ ଆମର MP ଧରିକି MLA ପର୍ଯ୍ୟନ୍ତ ଯେତେ ସମସ୍ତେ ଆସି ବିଭିନ୍ନ ସ୍ଥଳ ମାନେ ପରିଦର୍ଶନ କରି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ରାଲି ମଧ୍ୟ ହେଉଛି ପ୍ରଚାର ଆମର ଜୋରଦାର ଅଛି ଏବଂ ଏ ଯେଉଁ BJP ଯେଉଁଭଳି ଭାବେ ଲୋକଙ୍କୁ ମାନେ ଅନ୍ଧାରରେ ରଖିକିରି ଯେଉଁ ମିଛ ପ୍ରତିଶ୍ରୁତି ପ୍ରତାରଣା କରିଛନ୍ତି ଦୀର୍ଘ ବର୍ଷ ହେଲା ରହିକିରି ତାର ଅନ୍ତ ଘଟିବ ନିଶ୍ଚିନ୍ତ ଭାବରେ ଆମେ ଏଥର କଂଗ୍ରେସକୁ ଲୋକ ଭୋଟ୍ ଦେବେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ କିଛି ପଡ଼ିବନି ତା ବରଂ ବହୁତ ମାନେ ଗୋଟେ ଭଲ ପ୍ରଭାବ ପଡ଼ିବ ଦେଖନ୍ତୁ ସେଇ ଲୋକଙ୍କ ପାଇଁ ସେ ନିଜେ ପ୍ରଚାର କରିବା ଅବସ୍ଥାରେ ହିଁ ଅସୁସ୍ଥ ହୋଇଛନ୍ତି ସେଥିପାଇଁ ତା'ର କିଛି ଭଲ ପ୍ରଭାବ ପଡ଼ିବ ମୁଁ ଦେଖୁଛି ଲୋକ ସମବେଦନା ବି ଅଛିବ ହାତ ଯେଉଁଠି ନଥିବ ସେଠି କିଛି ହୋଇପାରିବନି ଆଉ ଇଏ ତ ଦେଖୁଛନ୍ତି ମାନେ ଟାଙ୍ଗି ଏରିଆ ଏଠି ପାଣି ନାହିଁ ଏଠି ପଦ୍ମ ଫୁଟିବା ତ ଅସମ୍ଭବ ନାଇଁ ପିପିଲ ଡାଲା ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଏଥର କଂଗ୍ରେସ ଭଲ ଫଳ କରିବ ବୋଲି ମୁଁ ଆଶାବାଦୀ କିନ୍ତୁ ଅଳିଆ ସବୁ ହଟିଯାଇଛନ୍ତି ନିଶ୍ଚିନ୍ତ ଭାବରେ ଆମେ ଭଲ ଖେଳ କରିବୁ ଏବଂ ଆମର କଂଗ୍ରେସ ଦଳର ପ୍ରାର୍ଥୀ ଅନୁପସ୍ଥିତ ରହିଲେ ବି ଆମେ ସମସ୍ତେ ମିଳିମିଶି ଆମର ଜେଜା ଉପରେ ଯିଏ ଚେଷ୍ଟା କରୁଛୁ